ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ଶୁକ୍ରବାର ସ୍ୱାଧୀନତା ଆନ୍ଦୋଳନରେ ଶହୀଦ ହୋଇଥିବା ବାଳକ ବାଜିରାଉତଙ୍କ ସ୍ମୃତିଚାରଣ ସଭା ଅବସରରେ ଏକ ଆଲୋଚନାଚକ୍ର ଭାରତୀୟଙ୍କ ସ୍ୱାଧୀନତା ପୁଞ୍ଜିପତି ଓ ଫାଶୀବାଦଙ୍କ ହାତରେ କେତେ ସୁରକ୍ଷିତ ବିଷୟ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆବାହକ ଅବନୀ ଗୟା ଅଧ୍ୟକ୍ଷତା କରିଥିବା ବେଳେ ଆଲୋଚକ ଭାବେ ବରିଷ୍ଠ ଆଇନଜୀବୀ ତଥା ଗଞ୍ଜାମ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ସାହୁ, ବରିଷ୍ଠ ଆଇନଜୀବୀ ତଥା ଗଞ୍ଜାମ ଓକିଲ ସଂଘର ପୂର୍ବତନ ସଭାପତି ମୋହନ ସିଙ୍ଗାରୀ ପ୍ରମୁଖ ଯୋଗ ଦେଇଥିଲେ। ମାନବବାଦୀ ହେତୁବାଦୀ ସଂଗଠନର ମହମ୍ମଦ ସୁକ୍ରୁ, ସୁଭାଷ ଚନ୍ଦ୍ର ସାହୁ, ରବୀନ୍ଦ୍ର ନାୟକ, ନିହାରଞ୍ଜନ ମିଶ୍ର, ପ୍ରଫୁଲ୍ଲ ପଶୁପାଳକ, ଗଗନ ଚନ୍ଦ୍ର ମଲ୍ଲିକ, ଏ ରତ୍ନା, ଏସ୍ ନିଶା, ଭେଙ୍କଟ ରମଣା, ତ୍ରୈଲୋକ୍ୟନାଥ ଆପ୍ତା, ଭିକାରୀ ନାୟକ, ଏସ୍ ଶ୍ୟାମ୍ବଶିବା ରାଓ, ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।